Hello my lovely student, welcome to Chocolate App. ସ୍ୱାଗତ ଜଣାଉଛି ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀ ବିଜ୍ଞାନ ଇଏ ଜଣା ଅଜଣା ବହିର ଜୀବ ନିର୍ଜୀବ ଏଇ ବିଷୟରେ ଆମେ କିଛି ଜାଣିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେମାନେ କହିପାରିବ? ମୁଁ ପଚାରୁଛି, ସଜୀବ ବସ୍ତୁ କିଛି କହିଲ। ସଜୀବ କିଏ, ନିର୍ଜୀବ କିଏ? ସଜୀବ ବସ୍ତୁ କିଏ ଜାଣିଛ କି? ସଜୀବ ବସ୍ତୁ ମୁଁ ତୁମ ବିଷୟରେ ଜଣାଉଛି ଯେ ପିଲାମାନେ, ସଜୀବ ବସ୍ତୁ ଯେଉଁମାନେ ସ୍ୱୟଂ ପ୍ରତିକ୍ରିୟା କରିପାରନ୍ତି, ଯେଉଁମାନେ କଥା କହିପାରନ୍ତି, ଚାଲିପାରନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଚଳପ୍ରଚଳ କରିପାରନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁମାନେ ଯାଇପାରନ୍ତି, ସ୍ୱୟଂ ନିଜେ ସବୁ କାର୍ଯ୍ୟ କରିପାରନ୍ତି, ସେମାନେ ସଜୀବ ବସ୍ତୁ କହନ୍ତି। ଯଥା ମନୁଷ୍ୟ ଏକ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ, ବାଘ, ଭାଲୁ, ସିଂହ, ଛେଳି, ମେଣ୍ଢା, ହାତୀ, ଘୋଡ଼ା ଇତ୍ୟାଦି ଅନେକ ପଶୁ ଜାତୀୟ। ତୁମେମାନେ ଜାଣିଲ ଯେ ପଶୁ ଠାରୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ଯେଉଁମାନଙ୍କର ପ୍ରତିକ୍ରିୟା ନିଜେ ସ୍ୱୟଂ କରିପାରନ୍ତି, ତାଙ୍କୁ ସଜୀବ ବସ୍ତୁ କହନ୍ତି। ନିର୍ଜୀବ ଯେଉଁମାନେ ସ୍ଥାଣୁ, ଯେଉଁମାନେ କିଛି ହଲଚଲ ହେଇପାରନ୍ତି ନାହିଁ, ତାଙ୍କୁ ଗୋଟେ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ସେମାନେ ଅନ୍ୟ ଦ୍ୱାରା ଜୀବନ ଥିବା ବସ୍ତୁ ଜୀବମାନଙ୍କ ଦ୍ୱାରା ସ୍ୱୟଂ ପରିଚାଳିତ ହୋଇପାରନ୍ତି, ସେଇମାନଙ୍କୁ ନିର୍ଜୀବ ବସ୍ତୁ କହନ୍ତି। ନିଜେ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ଯଥା ଟେବୁଲ, ଚୌକି, ଘର, ବହି, ଖାତା, କଲମ, ପାନିଆ, ଆରିସି, ବସ୍, ଟ୍ରକ୍, ସାଇକେଲ, ମୋବାଇଲ, ରେଳଗାଡ଼ି, ବିଦ୍ୟାଳୟ ଇତ୍ୟାଦି। ପିଲାମାନେ, ଜାଣିଲ ଜୀବ ଆଉ ନିର୍ଜୀବ ଆ ଭିତରେ ପାର୍ଥକ୍ୟ ତୁମେ ଜାଣିଲ କି ନାହିଁ? ଜୀବ ସ୍ୱୟଂ ଚାଳିତ ହେଇପାରିବ, ନିଜେ ସ୍ୱୟଂ ନିଜେ ପରିଚାଳିତ ହେଇପାରିବ। ନିର୍ଜୀବ ସ୍ଥାଣୁ ହେଇ ଗୋଟେ ଜାଗାରେ ପଡ଼ି ରହିବ। ତେଣୁକରି ତୁମମାନଙ୍କୁ ପିଲାମାନଙ୍କୁ କହୁଛି, ଜୀବ ନିର୍ଜୀବ ବିଷୟରେ ଜଣେଇଲି। ତୁମେମାନେ ଗୋଟେ କଥା କର, ସାରଣୀ କରି ଗୋଟେ ଗାର ଟାଣି ଖାତାରେ ସଜୀବ ବସ୍ତୁ 50ଟି ଏବଂ ନିର୍ଜୀବ ବସ୍ତୁ 50ଟି ତାଲିକା କରି ଜଣାନ୍ତୁ। ମୋତେ ନମସ୍କାର।